ଦେଶ ପାଳିବ ସ୍ୱାଧୀନତା ଦିବସ। ଏକତାର ସ୍ୱର ନେଇ ଏକାଠି ତିରଙ୍ଗା ଉଡ଼ାଇବେ ପ୍ରତ୍ୟେକ ଭାରତୀୟ। ଅମୃତ ମହୋତ୍ସବ ପାଇଁ ପୁରା ଦେଶ ପ୍ରସ୍ତୁତ। ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଦିଲ୍ଲୀ ଲାଲକିଲ୍ଲାରେ ଏଥିପାଇଁ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 75ତମ ସ୍ୱାଧୀନତା ଦିବସ ପାଇଁ ଦେଶର ରାଜଧାନୀକୁ ତିରଙ୍ଗାର ରଙ୍ଗରେ ସଜାଇ ଦିଆଯାଇଛି। ଲାଲକିଲ୍ଲାଠୁ ଆରମ୍ଭ କରି ଦିଲ୍ଲୀର ଐତିହାସିକ କନଟ ପ୍ଲେସ୍ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ବିଲ୍ଡିଂ ସବୁଠି ତିରଙ୍ଗାର ରଙ୍ଗ ଚଢ଼ିଛି। ସେହିପରି ଦିଲ୍ଲୀରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଏଥର ଅଭେଦ ସୁରକ୍ଷା କବଚ ମଧ୍ୟ ପ୍ରସ୍ତୁତ କରାଯାଇଛି। ଲାଲକିଲ୍ଲାରେ ସୁରକ୍ଷା ପାଇଁ ମଲ୍ଟି ଲେୟାର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏନ୍ଏସ୍ସି ସ୍ନାଇପରଙ୍କ ଟିମ୍ ସହ ବିଶାଳ ସୁରକ୍ଷା ବଳୟ, କାଇଟ୍ କ୍ୟାଚର, କ୍ୟାନନ୍ ୟୁନିଟ୍ ଏବଂ ସାର୍ପ ସୁଟର ରହିବେ ପ୍ରସ୍ତୁତ। କୋଭିଡ୍ ପ୍ରୋଟୋକଲ୍ ଅନୁସାରେ ହେବ ସମସ୍ତ କାର୍ଯ୍ୟକ୍ରମ। ଡ୍ରୋନ୍ ଆଟାକ୍ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ମଧ୍ୟ ଲଗାଯାଇଛି। 350ରୁ ଅଧିକ ହାଇ ଡେଫିନେସନ୍ କ୍ୟାମେରା, 2ଟି ପୋଲିସ କଣ୍ଟ୍ରୋଲ ରୁମ୍ ଦ୍ୱାରା ସମସ୍ତ ଗତିବିଧି ହେବ ଯାଞ୍ଚ। ସିପିଂ କଣ୍ଟେନର ଦ୍ୱାରା ଏଥର ନିର୍ମାଣ ହୋଇଛି ଅସ୍ଥାୟୀ କବଚ। 70ରୁ ଅଧିକ ପ୍ରଖର ଭ୍ୟାନ୍ ସହିତ ପ୍ରସ୍ତୁତ ରହିବେ କ୍ୱିକ୍ ଆକ୍ସନ୍ ଟିମ୍। ସୁରକ୍ଷା ପାଇଁ ନିୟୋଜିତ ରହିବେ 5000ରୁ ଅଧିକ ସୁରକ୍ଷାକର୍ମୀ। ସେହିପରି ଯମୁନା ନଦୀରେ ମୋଟର ବୋଟ୍ରେ ସ୍ୱତନ୍ତ୍ର ପାଟ୍ରୋଲିଂ ୟୁନିଟ୍ ମଧ୍ୟ ରହିବେ ପ୍ରସ୍ତୁତ। ତା ସହିତ ଦିଲ୍ଲୀର ସମସ୍ତ ପ୍ରବେଶ ପଥରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ମାତ୍ର ଗୋଟିଏ ଦିନ, ଅଗଷ୍ଟ 15ରେ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ, ଦେଶବାସୀଙ୍କୁ କରିବେ ସମ୍ବୋଧନ। ଖାସ କର ଇସ୍ ସାଲ ଜବ ହମ୍ ଅପନି 75ବିଂ ବର୍ଷ ଗାଁଠ ମନା ରହେ ହୈଁ ସ୍ୱତନ୍ତ୍ରତା କି, ଏସେ ମେଁ କୋଇ ଭି ଆତଙ୍କବାଦୀ ଘଟନା ନ ହୋ, କିସି ଭି ତରହ ସେ ଶାନ୍ତି ବ୍ୟବସ୍ଥା ଭଙ୍ଗ ନ ହୋ, ଉସକେ ଲିଏ ଦିଲ୍ଲୀ ପୁଲିସ ପୁରୀ ମୁସ୍ତୈଦୀ ସେ ଡଟି ହୁଈ ହୈ। ଔର ସାଥ ହି ସାଥ ରେଲୱେ ୟୁନିଟ୍ ମେଁ ଜୋ ହମାରେ କର୍ମଚାରୀ ହୈଁ ଓ ଭି ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଦେ ରହେ ହୈଁ। ଔର ହମ ଲୋଗ ହର ଟ୍ରେନ ଔର ଟ୍ରେନ ସେ ଆନେ ଜାନେ ୱାଲେ ସବାରିଓଁ ପେ ନଜର ରଖ ରହେ ହୈଁ। କେବଳ ଯେ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ପ୍ରମୁଖ ସହରରେ ଏଥରର ଅମୃତ ମହୋତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଐତିହାସିକ ଆଗ୍ରା ସହରରେ ଭାରତୀୟ ସେନା ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସେନା ଏହାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ମିଶି ପାରାଗ୍ଲାଇଡିଂ ଶୋ ମଧ୍ୟ କରିଥିଲେ, ଯାହାକୁ ପୁରା ଆଗ୍ରାବାସୀ ଉପଭୋଗ କରିଥିଲେ। आज़ादी के 75 साल के उपलक्ष्य में आज़ादी का अमृत महोत्सव जो देश भर में मनाया जा रहा है, उसी तरीके का एक समारोह, एक कार्यक्रम यहाँ पे आगरा में शत्रुजीत ब्रिगेड द्वारा रखा गया था, सेंट्रल कमांड द्वारा। यहाँ पे 75 पैरा ट्रूपर्स ने कॉम्बैट फ्री फॉल किया, उसके बाद यहाँ पे इक्विपमेंट डिस्प्ले हुआ, शत्रुजीत ब्रिगेड की रैपिड रिस्पॉन्स केपेबिलिटी का भी डेमोन्स्ट्रेशन हुआ और साथ ही में यहाँ पे फ्लाईपास्ट हुआ। और यहाँ पे आके बहुत ही अमेजिंग लगा और ये पता चला कि आदमी कितनी मेहनत करती है, कितनी डिफिकल्ट से हमें मतलब देश की बॉर्डर पे रक्षा करती है। हम सही परी काश्मीर मध्य स्वाधीनता दिवस पाई सुरक्षा व्यवस्था को कड़ाकड़ी करा जाय छी। आतंकवादी गतिविधि नियंत्रण पाई सब एंट्री एवं एग्जिट पॉइंट रे करा जाय छी कड़ा चेकिंग। सही परी कन्याकुमारी स्थित रामबाण रेल स्टेशन ने मध्य सुरक्षा व्यवस्था को कड़ाकड़ी जांच करा जाय छी। ଏପଟେ ରାଜ୍ୟରେ ମଧ୍ୟ 75ତମ ସ୍ୱାଧୀନତା ଦିବସ ପାଇଁ ପୁରା ଦମରେ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର ଓ କଟକରେ କରାଯାଇଛି ବ୍ୟାପକ ଆୟୋଜନ। ସେହିପରି ଆଜାଦୀ କା ଅମୃତ ମହୋତ୍ସବ ଅଭିଯାନରେ ଅନୁଗୁଳର ସରକାରୀ ମହାବିଦ୍ୟାଳୟରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଥିରେ ଅନେକ ଛାତ୍ରଛାତ୍ରୀ ସାମିଲ ହୋଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ଆମର ଏହି ପ୍ୟାରେଡ୍ରେ ଆପଣ ଦେଖିବେ 3ଟି କଣ୍ଟିନଜେଣ୍ଟ ସାଲ୍ୟୁଟ୍ ଦେବେ, ଆଉ ବହୁତ ଲିମିଟେଡ୍ ଯେଉଁ ଆମର କୋଭିଡ୍ ଗାଇଡ୍ଲାଇନ୍କୁ ଫଲୋ କରି ଏ ପ୍ୟାରେଡ୍ର ବ୍ୟବସ୍ଥା ହୋଇଛି। ଏଥିପାଇଁ ଯେଉଁ ଆବଶ୍ୟକ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା ଏଇ ଇଡ଼କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ ତାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ 70 ଅଫିସର ମୁତୟନ ହୋଇଛନ୍ତି। କୋଭିଡ୍ର ଯେଉଁ ଗାଇଡ୍ଲାଇନ୍ସ ଅଛି ତାକୁ ମାନିକି ପ୍ୟାରେଡ୍ ଏଥିରେ ଯେମିତି ଲାଷ୍ଟ ଇୟର୍ ସର୍ଟ କରାଯାଇଥିଲା, ବହୁତ କମ୍ ଲୋକଙ୍କୁ ରଖାଯିବ, ମାତ୍ର 2ଟି ପ୍ଲାଟୁନ୍ ଆଉ ଗୋଟେ ପ୍ୟାରେଡ୍ ବ୍ୟାଣ୍ଡ ରହିବେ। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ, ଆଉ ଏଥିପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ତିରଙ୍ଗାର ରଙ୍ଗ। ପୁରା ଦେଶବାସୀ ଏକାଠି ଏଥର ଉଡ଼ାଇବେ ତିରଙ୍ଗା, ଆଉ ଏକାଠି କହିବେ ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ରିପୋର୍ଟ।